ଦବିନ ନିବାସରେ ପହଞ୍ଚନ୍ତି ରାଉରକେଲାର ପୂର୍ବତନ ବିଧାୟକ ଶାରଦା ପ୍ରସନ୍ନ ନାୟକ ଅଛନ୍ତି ଏବଂ ତାଙ୍କର ମଧ୍ୟ କିଛି ସମର୍ଥକ ଆଜି ନବୀନ ନିବାସ ଆସିଥିଲେ ବିଜୁ ଜନତା ଦଳ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା ଶ୍ରୀଯୁକ୍ତ ନାୟକ ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ରାଉରକେଲା ରାଜନୀତିର ଅନେକ କିଛି ସମୀକରଣ ମଧ୍ୟ ହେଉଛି ଏବଂ ଯାହା ମଧ୍ୟ ଆସିଥିଲେ ଗତକାଲି ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକ ଭେଟିଛନ୍ତି ଏବଂ ଅନେକ କିଛି ମୁଲଚାଲ ମଧ୍ୟ ଚାଲିଛି ଯଦି ଦିଲ୍ଲୀପ ରାୟ ଦଳରେ ମିଶନ୍ତି ଏହାର ପ୍ରଭାବ କେତେ ଦୂର ପଡ଼ିବ ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ସମ୍ମାନ ସହକାରେ ଗ୍ରହଣ କରିବୁ ଏବଂ ସ୍ୱାଗତ କରିବୁ ଗୋଟେ ପଟେ ଚର୍ଚ୍ଚା ହେଉଛି ଦିଲ୍ଲୀପ ରାୟ ମିଶିବେ ତାଙ୍କ ସମର୍ଥକ ମଧ୍ୟ ନାରାବାଜି ପକାଉଛନ୍ତି ଯେ ସଂଗଠନ ମଜବୁତ ହେବ କିନ୍ତୁ କଥା ଆସୁଛି କାହାକୁ ଲୋକ ଗ୍ରହଣ କରିବେ ଶାରଦା ନାୟକକୁ ଗ୍ରହଣ କରିବେ ନା ଦିଲ୍ଲୀପ ରାୟକୁ ଲୋକ ଗ୍ରହଣ କରିବେ ପ୍ରଥମେ ତ ଯେଉଁମାନେ ଦଳରେ ଅଛନ୍ତି ସେମାନେ ପ୍ରଥମେ ନବୀନ ପଟ୍ଟନାୟକକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ତାପରେ ଶାରଦା ନାୟକ ତାପରେ ଦିଲ୍ଲୀପ ରାୟ ତେଣୁ ମୋର ସବୁଠାଇଁ ବଡ଼ କଥା ହେଉଛି ଯେ କୌଣସି ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ପ୍ରଥମେ ସେମାନେ ସମସ୍ତ ଦଳର ପ୍ରତ୍ୟେକ କର୍ମୀ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ହିସାବରେ ମାନିବା କଥା ତାହେଲେ ସେ ହେଉଛି ଦଳର ସୁବଳିତ କର୍ମୀ ତାପରେ ଶାରଦା ନାୟକ ତାପରେ ଦିଲ୍ଲୀପ ରାୟ ଦିଲ୍ଲୀପ ରାୟ ଆଉ ଆପଣ ମିଳିମିଶି କାମ କରିବେ 2019 ନିର୍ବାଚନ ପାଇଁ ନିହାତି ଭାବରେ ଯଦି ଦଳପତି ଯାହା ନିର୍ଦ୍ଦେଶ ନେବେ ତାକୁ ମାନି ନେବି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର କିଏ ବିଜୁ ଜନତା ଦଳ ପ୍ରାର୍ଥୀ ହେବେ ଶାରଦା ନାୟକ ନା ଦିଲ୍ଲୀପ ରାୟ ଦଳର ଦଳପତିଙ୍କ ନିର୍ଦ୍ଦେଶ ଧୈର୍ଯ୍ୟ ଦଳର ଦଳପତି ଯାହା ନିର୍ଦ୍ଦେଶ ନେବେ ଯାହା ନିଷ୍ପତ୍ତି ନେବେ ତା ଶିର ଧୈର୍ଯ୍ୟ କିଛି ସିଗ୍ନାଲ ମିଳିଲାଣି କି ଆପଣଙ୍କୁ ନା ଆପଣ ଯାଆନ୍ତୁ ପ୍ରଚାର କରନ୍ତୁ ସଂଗଠନ ସହିତ ରୁହନ୍ତୁ ମୁଁ ଆଜି ଯାଏଁ ବି ଦଳର କାମ କରୁଛି ଦଳ ପାଇଁ କାମ କରୁଛି ମୁଁ ଦଳ ପାଇଁ କାମ କରେ ମୁଁ ରାଜନୀତି ମୋ ପାଇଁ କରେ ନା ମୁଁ ରାଜନୀତି ମାଟି ପାଇଁ କରେ ମୁଁ ରାଜନୀତି ମୋ ଅଞ୍ଚଳ ପାଇଁ କରେ ମୁଁ ରାଜନୀତି ମୋ ଅଞ୍ଚଳବାସୀଙ୍କ ପାଇଁ କରେ ମୁଁ ମୋ ପାଇଁ ରାଜନୀତି କରେ ନା ଯଦି ଦିଲ୍ଲୀପ ରାୟ ବିଜୁ ଜନତା ଦଳ ସାମିଲ ହୁଅନ୍ତି ତାହେଲେ ରାଉରକେଲାରେ ହେଉଛି ବିଜୁ ଜନତା ଦଳ ଶକ୍ତିଶାଳୀ ହେବ ଶୁଣନ୍ତୁ ନିହାତି ଭାବରେ 10+1=11 ନିହାତି 11+10 ଚାହିଁ ବଡ଼ ଦିଲ୍ଲୀପ ରାୟ ଶକ୍ତିଶାଳୀ ହେବେ ନା ଶାରଦା ନାୟକ ଶକ୍ତିଶାଳୀ ହେବେ ନବୀନ ପଟ୍ଟନାୟକ ଶକ୍ତିଶାଳୀ ହେବେ କିଏ ଜିତିବ ଆପଣ ନା ଦିଲ୍ଲୀପ ରାୟ ତାଙ୍କର ମୋର ଲଢ଼େଇ ହେବାର ପ୍ରଶ୍ନ ଉଠୁନାହିଁ ଧନ୍ୟବାଦ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ ଏବଂ ମାପିଚ ବି ମଧ୍ୟ ଉତ୍ତର ଦେଉଥିଲେ